ସ୍କୁଲ ମନେ ଅଛି, ସ୍କୁଲରେ କାଗଜରେ ରକେଟ କରିକି ସାରା ସ୍କୁଲ ଉଡଉଥିଲୁ। ଯଦି କୋଉ ସାଙ୍ଗର ଜନ୍ମଦିନ ଥାଏ, ସାରା ସ୍କୁଲ ପିଲାମାନଙ୍କୁ ଗୋଟାଏ ଗୋଟାଏ ଚକୋଲେଟ ଦଉଥିଲା, କିନ୍ତୁ ବେଷ୍ଟ ଫ୍ରେଣ୍ଡକୁ 4ଟା ଚକୋଲେଟ ଦଉଥିଲା। ମନେ ଅଛି ଚାଲୁଥିବା କ୍ଲାସରେ ଲୁଚି ଲୁଚି ଖାଇବା? ସେତେବେଳେ ଆମେ ଅନ୍ଧବିଶ୍ୱାସ ଉପରେ ବି ବହୁତ ବିଶ୍ୱାସ କରୁଥିଲୁ, ଯେମିତି କି ମୁଣ୍ଡକୁ ମୁଣ୍ଡ ବାଜିଗଲେ ସିଂହ ହେଇଯିବ, ରାସ୍ତାରେ ଯାଉଥିବା ସମୟରେ ନେଉଳ ଦେଖିଲେ ଶୁଭ ହବ, ଆଉ ସ୍କୁଲରେ ମାଡରୁ ବଞ୍ଚିବା ପାଇଁ କିଆ ଗଛର ପତ୍ରରେ ଗଣ୍ଠି ପକଉଥିଲୁ। ମନେ ଅଛି, ଯେବେ ବି ବର୍ଷା ହଉଥିଲା ଆମେ ଖୁସିରେ ପାଗଳ ହେଇଯାଉଥିଲୁ ସ୍କୁଲ ଯିବାକୁ ପଡିବନି ବୋଲି, କିନ୍ତୁ ସ୍କୁଲ ଯିବା ସମୟରେ ହିଁ ବର୍ଷା ରହିଯାଉଥିଲା, ବାଧ୍ୟ ହେଇକି ସ୍କୁଲ ଯିବାକୁ ପଡୁଥିଲା। ସବୁ କ୍ଲାସରେ ଏମିତି ଗୋଟେ ପିଲା ନିଶ୍ଚୟ ଥିଲା ଯିଏ ସାରଙ୍କଠୁ ସବୁବେଳେ ମାଡ ଖାଉଥିଲା, ଆଉ ଜଣେ ଏମିତି ବି ଥିଲା ଯିଏ କି ମାଡ ନ ବାଜିବା ଆଗରୁ ହିଁ କାନ୍ଦି ପକଉଥିଲା। ସ୍କୁଲକୁ ବା କିଏ କେମିତି ଭୁଲି ପାରିବ? ସ୍କୁଲ ସବୁବେଳେ ଆମ